ତ ଆପଣମାନେ ଦେଖିପାରୁଥିବେ କିଏ ହେଉଛି ଆମର, ହେଉଛି ସେଇଟା ହେଉଛି ନଈ ଆଉ ଆମ ଗାଁ ହେଉଛି ସେପଟେ। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଫୁଲ ଗଛ ଲାଗିଛି ଆଉ ଆଖୁ ଗଛ ବି ଲାଗିଛି ଆଉ ବହୁତ ପ୍ରକାର ପନିପରିବା ବି ଏଠି ସବୁ ହେଇଛି। ଆଉ ଆପଣମାନେ ଭାବୁଥିବେ କି ମୁଁ କୁଆଡ଼େ ଆସିଛି, କ'ଣ କରୁଛି? ତ ଏଇଟା ବି ଆମ ଗାଁ। ଆଉ ନା, ସେଇଟା ଦେଖିପାରୁଥିବେ, ଏଇଟା ହେଉଛି, ଏଇଟା ବି ଆମ ଗାଁ। ଆଉ ଆପଣମାନେ ଦେଖିପାରୁଥିବେ, ସେପଟେ ଯେଉଁ ଗାଁଟା ଅଛି, ସେଇଟା ବି ଆମ ଗାଁ। ବାସ୍ ଟିକେ ଅଲଗା ଅଲଗା ହେଇଯାଇଛନ୍ତି, ଡିଭାଇଡ଼ ହେଇଯାଇଛନ୍ତି। କ'ଣ ହେଲା ନା, ଆମ ସେପଟ ଗାଁରେ ହେଉଛନ୍ତି ଲୋକ ଜାଗା ହେଲେନି, ତ ଏପଟକୁ ସେଥିପାଇଁ ଏପଟେ ଯେଉଁମାନଙ୍କର ସବୁ ଜାଗା ଥିଲା, ପ୍ରାୟ ଲୋକ ଏପଟକୁ ବି ଉଠିକି ପଳେଇ ଆସିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଏପଟ ଗାଁରେ ଆସିକି ମୁଁ ଆସିକି ଅଛି। ଆଉ ଦେଖିପାରୁଥିବେ କେମିତି ଫୁଲ ଗଛ ସବୁ ଲାଗିଛି ଆଉ ଫୁଲ ଗଛ ଗୁଡ଼ା ବି କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ସବୁ ଆଖୁ ଚାଷ ହେଇଛି ଆଉ ବହୁତ ପ୍ରକାର ବି ଚାଷ ହେଇଛି ଏଠି, କାରଣ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଏଠି ସବୁ ଯୁଆଡ଼େ ବି ଦେଖିବ, ସବୁଆଡ଼େ ଖାଲି ଚାଷ ହେଉଛି। ଆଉ ଯେଉଁଠି ଦେଖିବ, ଯାହା ବି ଦେଖିବ ତମେ, ଆପଣମାନେ ଯାହା ବି ଖୋଜିବେ, ଆଉ ଆମର ହେଉଛି ଏପଟ ଗାଁରେ ଆପଣମାନେ ସବୁ କିଛି ପାଇବେ, କାରଣ ଏପଟେ ସବୁ କିଛି ଲାଗିଛି। ସବୁ ମାନେ ଯେତିକ ପନିପରିବା ଆପଣମାନେ ଦେଖିବେ ମାର୍କେଟରେ, ଏଠି ବି ସେଇଆ ସବୁ ପନିପରିବା ଲାଗିଛି। ତ ଆପଣମାନଙ୍କୁ ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି ଆଉ କେମିତି କେତେ ସବୁ ପନିପରିବା ଲାଗିଛି ଆଉ ସବୁ କ'ଣ କ'ଣ ଲାଗିଛି, ସେ ବିଷୟରେ ବି ଆପଣମାନଙ୍କୁ କହିବି। ତ ଦେଖିପାରୁଥିବେ, ସେଇଟା ହେଉଛି ଆମ ଗାଁ। ତ ମୁଁ ଆପଣଙ୍କୁ ସେଠିକି ବି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ କି ଆଉ ଏ ବିଲରେ ଖାଲି ମୂଳା ଲାଗିଛି। ଆଉ ଆଗରେ ଦେଖିପାରୁଥିବେ ଗେଣ୍ଡୁ ଫୁଲ। ଆପଣମାନଙ୍କୁ ଦେଖା ତ ଯାଉନି, ଦେଖା ଯାଉନଥିବ, ତ ମୁଁ ଆପଣମାନଙ୍କୁ ସେଇଠି ଯାଇ ଦେଖାଉଛି। ଆଉ ଦେଖିପାରୁଥିବେ, ଏଠି ଯୁଆଡ଼େ ବି ଆପଣମାନେ ଦେଖିବେ, ଏପଟେ ଚାଷ, କାରଣ ଏଠି ଏଇଟା ହେଉଛି ଆମର ଟିକେ ମାଟି ଜାଗା ରହୁଛି, ତ ସେଥିପାଇଁ ଏଠି ବି ଫସଲ ବି ଭଲ ହୁଏ। ତ ମୁଁ ଆଗକୁ ନେଇକି ଯାଉଛି, ତ ଆଗକୁ ବି ଆହୁରି ଦେଖେଇବି। ତ ଆପଣମାନେ ଦେଖିଲେ କି ସେଠି ଆପଣଙ୍କୁ ମୂଳା ଦେଖେଇଥିଲି। ଏଠି ଦେଖନ୍ତୁ, ଏଠି ପୁରା ଗୋଟେ ବିଲରେ ଖାଲି କୋଶଳା ଶାଗ ଖାଲି ଖାଲି ବୁଣା ହେଇଛି। ତ ଦେଖିଲେ ଆପଣମାନେ କେମିତି କେତେ ସବୁ ଚାଷ ହେଇଛି ଏପଟେ। ଆଉ ସେପଟେ ଗେଣ୍ଡୁ ଚାଷ ହେଇଛି ଆଉ ଏପଟେ ଆପଣମାନଙ୍କୁ ମୂଳା ଦେଖେଇଲି, ସେପଟେ ହେଉଛି କୋଶଳା ଶାଗ ଆଉ ଆଗରେ ବି ବହୁତ ସବୁ ଚାଷ ହେଇଛି। ତ ଆପଣମାନେ ଦେଖିପାରୁଥିବେ କି ଏଠି ହେଉଛି ଆମର ଗେଣ୍ଡୁ ଫୁଲ ଲାଗିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଏଠି ଗେଣ୍ଡୁ ଫୁଲ ହେଇଛି। ବହୁତ ସୁନ୍ଦର ବି ଦେଖା ହେଉଛି, ଏଠି ସବୁ ଗେଣ୍ଡୁ ଫୁଲ ହେଇଛି। ଆଉ ତ ଚାଲନ୍ତୁ ଯିବା ଆଗକୁ, ଆଗକୁ ଯାଇ ଦେଖିବା। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି। ଆଉ ଏଇଟା ତ ବିଲ ନୁହଁ, କାରଣ ଏଠି ବି ବୁଣି ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପତ୍ର ଆପଣମାନଙ୍କୁ ଦେଖାଯାଉଛି, ଏଇଟା ହେଉଛି ମୁଗ ଗଛ। ଆଉ ଏରା ସବୁ ମୁଗ ଗଛ। ଆପଣମାନେ ଯୁଆଡ଼େ ବି ଦେଖିପାରୁଥିବେ, ସିଆଡ଼େ ସବୁଆଡ଼େ ତଳପଟ ଜାଗାରେ ପୁରା ସବୁଆଡ଼େ ଆପଣ ଦେଖିପାରୁଥିବେ, ସବୁ ଖାଲି ମୁଗ ଗୁରା ସବୁ ହେଇଛି। ତ ଯିବା ପୁଣି ଆଉ ଟିକେ ଆଗକୁ, ଆଗକୁ ଟିକେ ଯାଇ ଦେଖିବା ସବୁ କେମିତି କ'ଣ ସବୁ ଗଛ ଗଛ ସବୁ ଲାଗିଛି। ତ ଆପଣମାନେ ଦେଖିଲେ କି ମୁଁ ଆସିଥିଲି ଆଉ ହେଉଛି ଏପଟକୁ ଟିକେ ବୁଲାବୁଲି କରିବାକୁ। ଆଉ ଆମ ଗାଁର ରହିଲା ପଛପଟେ ଆପଣମାନେ ଦେଖାଯାଉଥିବ, ସେଇଟା ହେଉଛି ଆମ ଗାଁ ଅଛି ଆଜ୍ଞା। ବର୍ତ୍ତମାନ ଆହୁରି ବି ଭଲ ଭଲ ସବୁ ମୁଁ ଆପଣମାନଙ୍କୁ ଦୁଇ ତିନିଟା ପନିପରିବା ଦେଖେଇଲି, ତ ଆଉ ବି କିଛି ଦେଖେଇନି। ଦୁଇ ତିନିଟା ଜିନିଷ ଆପଣମାନଙ୍କୁ ଦେଖେଇଲି, ତ ଆଉ ବି କିଛି ଆପଣମାନଙ୍କୁ ଦେଖେଇନି। ଆଉ ବି ବହୁତ ସାରା ଅଛି, କାରଣ ସିଆଡ଼େ ବି ବହୁତ ଚାଷ ହେଇଛି ଆଉ ବହୁତ ବିଭିନ୍ନ ପ୍ରକାର ପନିପରିବା ଲାଗିଛି। ତ ମୁଁ ବି ସେଠିକି ଯାଇପାରିବିନି, କାରଣ ଏତେ ବୁଲିଲା ବେଳକୁ ଭାଇ ଦେହ ହାତ କ'ଣ ହେଇଯିବ। ଆଉ ଯେଉଁ ଭଳିଆ ଖରା ହେଉଛି, ପ୍ରବଳ ବି ଖରା ହେଉଛି। ଆଉ ମୁଁ ବର୍ତ୍ତମାନ ଯାଉଛି ହେରି ଘରକୁ। ଆଉ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ନଈ ପହଁରିକି ଆସିବୁ ଆଉ ଆଖୁ କିଆରିରୁ ଆଖୁ ନେଇକି ଯିବୁ। ମାନେ ଚାରି ପାଞ୍ଚ ଜଣ ଆସି ପଶିଯିବୁ, ପଶି ଏକାଦିନି 10ଟା, 12ଟା, 13ଟା, 14ଟା ଏମିତି ଆଖୁ ପୁରା ଭାଙ୍ଗିକି ନେଇକି ସେପାରି ଆମ ସେପଟକୁ ପଳାଉ ଆଉ ପହଁରିକି ବି ପାଣିରେ ପଳାଉ। ତ ମୁଁ ଯିବି, ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆଉ ବହୁତ ଇଚ୍ଛା ହେଉଛି ଆଖୁ ଖାଇବାକୁ, କିନ୍ତୁ ଆଖୁ ବି ଖାଇ ହେବନି, କାରଣ କେହି ନାହାନ୍ତି ବି। ଆଉ ଯଦି ଖଣ୍ଡେ ନେବ, ଯଦି ସେ ମାଲିକ ଥିବ କି କିଏ କ'ଣ ପଦେ ଅଧେ କହିବ, ତ ଆମର ସେସବୁ କିଛି କରିବାର ନାହିଁ। ତ ମୁଁ ପୁରା ଆଖୁ କିଆରି ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖ, ଗୋଟେ ଜିନିଷ ମାନେ ଆଖୁ ନିଜ ପାଖରେ ଥାଇକି ବି ଖାଇ ହେଉନି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ତ ଆପଣମାନେ ଦେଖିଲେ କି ମାନେ ଆଖୁ ଗଛ ପାଖରେ ଅଛି, ତଥାପି ଖାଇ ହେଉନି। ଦେଖିପାରୁଥିବେ କେତେ ଆଖୁ ଲାଗିଛି ଏପଟେ। ଆଉ ଇଚ୍ଛା ହେଉଛି ତ ଖାଇବାକୁ, ଭାଙ୍ଗିକି ଇଚ୍ଛା ହେଉଛି ତ ଭାଙ୍ଗିକି ଖାଇବାକୁ, ତ ଖାଇ ବି ହେବନି, କାରଣ କିଏ କ'ଣ ପଦେ ପଦେ କହିବ, ତ ସେଇଟା ଭଲ ଲାଗିବନି। ତ ଆପଣମାନେ ଦେଖିଲେ କି ଆଉ ମୁଁ ବିଲକୁ ଯାଇଥିଲି, ଆପଣମାନଙ୍କୁ ଯାଇକି ବିଲରେ କିଛି ଜିନିଷ ଦେଖେଇଲି, ସବୁ କଲି। ତ ଭାଇ, ଆଉ ଯାଇ ହେଉନି, ଶୋଷ ବି ବହୁତ ଜୋର ଲାଗିଲାଣି। ଆଉ ମୁଁ ବର୍ତ୍ତମାନ ଯାଉଛି ଭାରି ଘରକୁ। ଆଜି ପାଇଁ ଭିଡ଼ିଓ ଏତିକି ଅଛି। ଆହୁରି ବି ଭଲ ଭଲ ଭିଡ଼ିଓ ଆଣିବି ଯଦି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି ଭିଡ଼ିଓ। ତ ପୁଣି ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବା।